जय जगन्नाथ भाई मैंने नमस्कार। आज पुणी गोटे धमाकेदार भिड नहीं आपण मैं आज सेमिफाइनाल टू जदि आपण मैंने प्रपर रेगुलाली भिड को देखुंत आपने जापर थे कि आज हूँ सेमिफाइनाल टू मैच। तो ये सेमिफाइनाल टू में आम ढेंकानाल सहित एग्नेस्टर अच्छा परजंग जदि आम दुटा जाक देखा तो दुटा जाक प्राय ढेंकानाल हिं जाऊँ कितु जदि आम मैच अनुसार देखा तो ढेंकानाल एग्नेस्टर रोज बर्तमान परजंग परजंग आउ ढेंकानाल आज जो मैच हूँ सेमिफाइनाल टू यूँ जी भी जितब जो टीम भी जितब से सीधा सड़क फाइनाल भेट हे आ फाइनाल पूर्व आम जाइसारी पूर्व आम अनुगुल टीम फाइनाल जाइसारी तेणुक जो टीम भी फाइनाल को जब से अनुगुल सागे फाइनाल भेटभाट हेब आईटा भिडियो अपलोड हम आम रविवार दिन ठीक अच्छे तेणुक भिडियो को लास्ट जगह देखो भिडियो बहुत लंबा हे बहुत ना टी जस्ट लंबा अच्छे चौदह मिनट भिडियोटा अच्छे तेणुक भिडियो को लास्ट जगह देखो कहीं भिडर बहुत ट्विस्ट अच्छी आपण मैंने भावुवे गोटे टीम जितबी कितु आउ गोटे टीम दरकार पड़े भी जीति जाए तेणुक खेल को बिल्कुल भी स्किप करूँ ना भिडियो को लास्ट जगह निश्चित भाव में देखो आडियो को एंजय करूँ मुझ फास्ट राउंड काटी आहरी गोटे मझे राउंड गोटे काटि कहीं भिडियो तथा तो बहुत लंबा हो जाता है बोली दुईटा राउंड मत काटे बाध्य होली तो फास्ट राउंड सेपटे परजंग भाई मैंने मोर जीति जाते तो परजंग भाई मैंने होंगे नायक फ्री फायर मिस्टर निशांत मिस्टर ओमी बीजी टीम मिलन तपटे थे आपर जब आम देखा ढेंकानाल टीम पोर्ट को देखा तो ढेंकानाल टीम पटे अच्छा ब्लू ट्रिपल सेवेन अच्छा सी आशु अच्छा राधे भाई अच्छा सहित मिस्टर बैड बॉय अच्छा समस्ते बहुत ही खतरनाक प्लेयर तेणुक का पटे भी आम कहीपर आम बर्तमान सुधा कहींपर ना कि कौ टीम जितबो कौ टीम हार कौन हम मैच कहीहबना कितु सेपटे पुणी दुईटा राउंड जीति जाइए परजंग भाई मैंने तो बर्तमान आम देखा पड़ो राधे भाई जहाँ कथा मुझ सब मैच निश्चित भाव में कहे कि राधे भाई जी हेडसट मार बहुत ही माहिर से बर्तमान गोटे किल कर आदि आम देखा सेपट परजंग टीम को देखा परजंग टीम मैं किसी भी कम नुहत कहीं परजंग टीम पटे अच्छा वन टैप मास्टर अच्छा मिस्टर निशांत मिस्टर रमी अच्छा जी कि एमपी फोर्टर बादशाह जहाँ को आम कहूँ कि एमपी फोर्टी बहुत ही अति चलांती तो सी भी अच्छा आज जे नुआ प्लेयर आधे आज सिद्धार्थ फाइव पॉइंट ना तेणुक नुआ जे प्लेयर आजे टीम मिलन से भी बहुत बढ़िया प्लेयर बहुत बढ़िया से खेलती आमर ढेंकानाल भाई मानक तो आपने चिन्हिथे जे कि ब्लू ट्रिपल सेवेन तक टीम पर से किसी भी करदे पारती टीम को से जेकोसी मोड़ भी नहीं कि जितई पारती से कैप्टेनशिप्र दक्षता अच्छी जदि आम परजंग टीम मनकर कैप्टेन को देखा तो सी होंगे नायक फ्री फायर जी कि बहुत बढ़िया कैप्टेनशिप बहुत बढ़िया कैप्टेनशिप से बहुत जनाशुना आय किसी कहले जहाँ कहले भी कम हम विषय तो आपने बर्तमान देखुं मिस्टर निशांत जो कि बहुत ही ओपी खेलती मिस्टर अमी जहाँ नाम बर्तमान कहूँ कि मिस्टर अमी बर्तमान किल उपर किल कर देखना कितना सेपटे देखो आपने देखिपे जो मिस्टर ओमी एपर्तंत तीन टा किल कर सारी मिस्टर निशांत को देखा जी मनकर पुणी आउ गोटे थर राउंड जीति जाइए मोर परजंग भाई मैंने आउ गोटे राउंड जीति जाइए बर्तमान निश्चित भाव में नायक फ्री फायर बर्तमान टी गर्वित अनुभव करुवे कहीं पिला बहुत ही ओपी खेलु बहुत बढ़िया खेलु नायक फ्री फायर जे कि निश्चित भाव में तीन टा किल कर सारी मिस्टर निशांत भी तीन किल कर सारी मिस्टर ओमी ओ माय गॉड मिस्टर ओमी एपर्तंत सात किल कर सारी आम एपर्तंत आपको देखेनु मिस्टर ओमी को आपको जितेबाला खेल देखो आपने जापर से बहुत ही खतरनाक प्लेयर बहुत ही खतरनाक खेलती आज जी आपने बर्तमान देखुं आशु को देखुं बर्तमान आशु जी कि बहुत बढ़िया मुमेंट देखती मुमेंटर से जे मास्टर मुमेंटर किंग से जड़े आ राधे भाई जहाँ कहले भी राधे भाई विषय कम हे कहीं राधे भाई बहुत ही बढ़िया प्लेयर बहुत ही बढ़िया हेडसट मारती नायक फ्री फायर निजर कमाल देखते नायक फ्री फायर थ्री वर्सेस फोर सिचुएशन देखा जाऊ बर्तमान कौन हो थ्री वर्सेस फोर सिचुएशन बोधे राधे भाई मोर जब भूल न था तो राधे भाई बोधे मार्च ना राधे भाई से ये मेडिकेट मार्च राधे भाई एपटे पुणी थोड़े कैप्टेन वर्सेस कैप्टेन मारो कितु देखा गले नायक फ्री फायर सेपटे डाउन होगी पूरा पूरी मरी जाइंट आउ मिस्टर ओमी आपतान बर्तमान आपको आम देखा मिस्टर ओमी जी कि एमपी फोर्टी जेहर चलांती बहुत बढ़िया चलांती एमपी फोर्टी जहाँ कहले भी विषय एमपी फोर्टी विषय कम हे से बर्तमान सतटा किल बर्तमान सुधा से कर सारी बीजेटी मिलन बर्तमान दुईटा किल कर सारी राधे भाई गोटे किल ब्लू ट्रिपल से आज जब आम देखा खेल जब आज आम देखा तो ढेंकानाल भाई मैंने टी धीमा चलुंत बर्तमान सुधा कितु कहीहबनी किसी भी खेल कथ कि भी कही नईपा कहीं चार शून्य बर्तमान सुधा मैच अच्छी तो बर्तमान भी आहरी सतटा राउंड बाकी अच्छी मिस्टर ओमी जी भडाक्स ग्लुआल पकाउंट पुणी थे किल कर देते कैप्टेन जी कि मुंड जी कि मेन ब्लू ट्रिपल सेवेन को पूरा पूरी मारिदे फुल किल कर देते बहुत बढ़िया मुमेंट देखा सैटे चकमा देखिए आसन तीन टा प्लेयर को से चकमा देखिए पलि आसमें देखा बीजे टीम मिलन सहित अच्छे कितनी बीजे टीम मिलन साई सांगे थे हूँ तो किसी बचे पारे कि किसी करें कि बीजे टीम मिलन कौपटे अच्छे आम ठीक से जापरू राधे भाई
ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ରାଧେ ଭାଇ ଡିଜିଟି ମିଲନ ବୋଧେ ଏତେ ଫସି ଯାଇଥିଲେ କିନ୍ତୁ ରାଧେ ଭାଇ ପୁଣି ଥରେ ତାଙ୍କୁ କିଲ୍ କରିଦେଇଛନ୍ତି। ଦେଖାଯାଉ ଚାରିଟା ମ୍ୟାଚ୍ ପର୍ଜଙ୍ଗ ଭାଇମାନେ ଜିତି ସାରିଲା ପରେ ଗୋଟେ ମ୍ୟାଚ୍ ନିଶ୍ଚିତ ଭାବରେ ବାର୍ଷିକ କରିଛନ୍ତି ଢେଙ୍କାନାଳ ଭାଇମାନେ। ଦେଖାଯାଉ ବର୍ତ୍ତମାନଠୁ ଆରମ୍ଭ କରିକି ସେମାନେ ପୁଣି ଥରେ ମ୍ୟାଚ୍କୁ ଜିତି ପାରୁଛନ୍ତି ନା ହାରି। ଓ ମାଇ ଗଡ୍ ହ୍ୱାଟ୍ ଏ ହେଡ୍ସଟ୍, ହ୍ୱାଟ୍ ଏ ହେଡ୍ସଟ୍ ଭାଇ। କ୍ୟାପ୍ଟେନ୍ କ୍ୟାପ୍ଟେନ୍ ବ୍ଲୁ 777 କ୍ୟାପ୍ଟେନ୍ ବ୍ଲୁ 777 କ'ଣ ହେଡ୍ ନ ମାରିଥିଲେ। କିନ୍ତୁ ଏଠି ଯଦି ଆମେ ଦେଖିବା ତ ତାଙ୍କ ଟିମ୍ର ପିଲାଙ୍କର ଭୁଲ ରହିଲା, କେବଳ ଗୋଟିଏ ଜିନିଷ ଭୁଲ ରହୁଛି କି ସେମାନେ ଏକାଠି ଗୋଟିଏ ଜାଗାରେ ରହୁନାହାନ୍ତି, ସେଇଥିପାଇଁ ହିଁ ମ୍ୟାଚ୍ ଗୁଡ଼ାକ ବାରମ୍ବାର ହାରୁଛନ୍ତି। ଯଦି ମନେକର ମୁଁ ଗୋଟେ କଥା କହିବି, ଯଦି ବ୍ଲୁ 777 ପାଖରେ କେହି ବି ତାଙ୍କର ପ୍ଲେୟାର ଥାଆନ୍ତେ, ରାଧେ ଭାଇ ହୁଅନ୍ତୁ କିମ୍ବା ଆଉ କୌଣସି ପ୍ଲେୟାର ଯଦି ତାଙ୍କ ପାଖରେ ଥାଆନ୍ତେ, ହୁଏତ ସେ ବ୍ଲୁ 777କୁ ବଞ୍ଚେଇକି ବ୍ଲୁ 777ର ଯେଉଁ କିଲ୍ ଥିଲା ହେଡ୍ସଟ୍ ସହିତ ସେ କିଲ୍କୁ କନଫର୍ମ କରିପାରିଥାନ୍ତେ, କାହିଁକିନା ବହୁତ ହି ଧମାକେଦାର ହେଡ୍ସଟ୍ ପଡ଼ିଥିଲା। କିନ୍ତୁ ସେପଟେ ସେ ରିଭାଇଭ୍ କରିଦେଇଛନ୍ତି ପୁଣି ଥରେ ଆସିକି ମିଷ୍ଟର ଓମିକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯିଏକି 8ଟା କିଲ୍ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯିଏକି 8ଟା କିଲ୍ କରିସାରିଛନ୍ତି ବର୍ତ୍ତମାନ, ବୋଧେ ନେଟ୍ ମୋର କଟିଯାଇଛି। ଓ ମାଇ ଗଡ୍, ଦେଖାଯାଉ ପୁଣି ଥରେ ବୋଧେ ଡାଉନ୍ କରିଦେଇଛନ୍ତି, ଡାଉନ୍ କରିଦେଇଛନ୍ତି ରାଧେ ଭାଇ। ତାଙ୍କର ମେନ୍ ଯାହାକୁ ଆମେ କହୁଥିଲେ ରାଧେ ଭାଇ ବହୁତ ହି ଓପି ଖେଳନ୍ତି, ବହୁତ ଖତରନାକ ଖେଳନ୍ତି, ତାଙ୍କୁ ଏପଟର ଜଣେ MP40 ବାଦଶା ତାଙ୍କୁ ପୁରାପୁରି ଫୁଲ୍ କିଲ୍ କରିଦେଇଛନ୍ତି। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି, ବିଜେଟି ମିଲନ ମିଷ୍ଟର ଓମି ସେପଟେ ସାମ୍ନାରେ ଦୁଇ, ଏପଟେ ଦୁଇ ସେପଟେ ଦୁଇ, ମିଷ୍ଟର ବ୍ୟାଡ୍ ବୟ ବଞ୍ଚେଇ ଆଉ ପାରିଲେ ନାହିଁ, ଆଶୁ ଭାଇକୁ ବଞ୍ଚେଇ ପାରିଲେ ନାହିଁ। ବର୍ତ୍ତମାନ ଦେଖାଯାଉ 2-1 ସିଚୁଏସନ୍, 1-2 ସିଚୁଏସନ୍ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି ନା, ଆଶୁ ବର୍ତ୍ତମାନ ଦେଖି କାମିଆବି ହେଉଛନ୍ତି ନା ନାକାମିଆବି ହେଉଛନ୍ତି, ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ ସେ ମାରିପାରୁଛନ୍ତି ନା ମାରିପାରୁନାହାନ୍ତି ଦେଖିବାକୁ ପଡ଼ିବ। କିନ୍ତୁ ଏପଟେ ବହୁତ ପ୍ରକାର କୋସିସ କରୁଛନ୍ତି ଆଶୁ, ବହୁତ ପ୍ରକାର କୋସିସ କରୁଛନ୍ତି, ଦେଖାଯାଉ କ'ଣ ହେବ 1-2 ସିଚୁଏସନ୍। କିନ୍ତୁ ଦେଖିବାକୁ ଗଲେ ନାହିଁ, ଏପଟେ ପୁଣି ଥରେ କିଲ୍ କରିଦେଇଛନ୍ତି ବିଜେଟି ମିଲନ। ଏପଟେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ମିଷ୍ଟର ଓମି 10 କିଲ୍ କରିସାରିଛନ୍ତି। ଯଦି ଆମେ ଦେଖିବା ଆଉ ସମସ୍ତଙ୍କ ଅନୁସାରେ ଯଦି ଆମେ କିଲ୍ ଦେଖିବା, ତାହେଲେ କିଲ୍ ବହୁତ ହି କମ୍ ଅଛି ସମସ୍ତଙ୍କ କିଲ୍ ଅନୁସାରେ। ଯଦି ଆମେ ସମସ୍ତଙ୍କ କିଲ୍ ଅନୁସାରେ ଯଦି ଆମେ କମ୍ପେୟାର କରିବା ଯେ କାହାର କିଲ୍ କେତେ, ତାହେଲେ ସବୁଠୁ ବୋଧେ ବର୍ତ୍ତମାନ ଯଦି ଦେଖିବା ଆମେ ହାଏଷ୍ଟ କିଲ୍ ଉପରେ ଯଦି ଦେଖିବା, ତାହେଲେ ମିଷ୍ଟର ଓମି ନିଶ୍ଚିତ ଭାବରେ ବହୁତ ଅଧିକା କିଲ୍ କରିସାରିଛନ୍ତି। ଯଦି ମୁଁ ଯଦି ଭୁଲ ନ କହୁଥାଏ, ତାହେଲେ ମିଷ୍ଟର ଓମି ବୋଧେ ଛୋଟ ପିଲା, ଛୋଟ ମାନେ 10-12 ବର୍ଷର ପିଲା ବୋଧେ ସେ ଖେଳୁଛନ୍ତି, ସେ ବହୁତ ଅଧିକା ବର୍ଷ ତାଙ୍କର ନୁହଁ, ସେ ବହୁତ ହି ବଢ଼ିଆ ଖେଳୁଛନ୍ତି। କିନ୍ତୁ ଅଧିକା ପ୍ରାକ୍ଟିସ୍ କରିବା ଫଳରେ ସେ ତାଙ୍କର ଏଇ ଜିନିଷକୁ ସିଦ୍ଧ କରିପାରିଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ଆପଣମାନେ ଦେଖିପାରିବେ, ତାହେଲେ ଅନୁଭବ ନିଶ୍ଚିତ ଭାବରେ କରିପାରିବେ କି ଢେଙ୍କାନାଳ ଟିମ୍ର ଯେଉଁ ଭାଇମାନେ ମୋର ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ପାଖାପାଖି ରହୁଛନ୍ତି। ଯେଉଁ ପୂର୍ବରୁ ଯେଉଁ 4-5 ମ୍ୟାଚ୍ ସେମାନେ ଭୁଲ କଲେ, ତ ଯେଉଁ ପୂର୍ବରୁ 5 ମ୍ୟାଚ୍ ସେମାନେ ହାରିଛନ୍ତି, ତ ସେଇ ମ୍ୟାଚ୍ ଗୁଡ଼ାକ ଯଦି ବି ହାରିଛନ୍ତି, ତ କେବଳ ଗୋଟିଏ କାରଣ ପାଇଁ ସେମାନେ ହାରିଛନ୍ତି, ଆଉ ସେ ଗୋଟିଏ କାରଣ ହେଉଛି କେବଳ ଏଇଆ ଯେ ସେମାନେ ଏକାଠି ରହୁନାହାନ୍ତି, ଏକାଠି ନ ରହିବା ଯୋଗୁଁ ହିଁ ମ୍ୟାଚ୍ ହାରୁଥିଲେ ବର୍ତ୍ତମାନ। କିନ୍ତୁ ଆପଣ ଦେଖିପାରୁଥିବେ, ତ ଯେମିତି ଗୋଟେ କଥାରେ ଅଛି କି ଘର ବୁଡ଼ି ପାଣି ଆଣ୍ଠୁଏ ହେଲା ବେଳକୁ ଆମ ମୁଣ୍ଡରେ ବୁଦ୍ଧି ଆସେ, ତ ସେହିଭଳି ବର୍ତ୍ତମାନ ଆପଣ ଦେଖିପାରୁଥିବେ କି 5 ମ୍ୟାଚ୍ ଜିତି ସାରିଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ୱାପସି କରିବା ପାଇଁ ଚେଷ୍ଟା କରୁଛନ୍ତି ଢେଙ୍କାନାଳ ଭାଇମାନେ। ବହୁତ ହି ଜହର ବର୍ତ୍ତମାନ ଖେଳୁଛନ୍ତି ବର୍ତ୍ତମାନ, ବୋଧେ 1-4 ସିଚୁଏସନ୍ ପୁଣି ଥରେ, ଏବଂ ମିଷ୍ଟର ଓମି ଯିଏକି ବହୁତ ଖତରନାକ ପ୍ଲେୟାର ବର୍ତ୍ତମାନ ତାଙ୍କୁ ମାରିବା ପାଇଁ, ତାଙ୍କୁ ବଞ୍ଚାଇବାର ଫୁଲ୍ କୋସିସ ବର୍ତ୍ତମାନ କରୁଛନ୍ତି ଏବଂ ତାକୁ ପୁଣି ଥରେ କିଲ୍ କରିଦେଇଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ 1-3 ସିଚୁଏସନ୍ ପୁଣି ଥରେ, ଏବଂ ମିଷ୍ଟର ନିଶାନ୍ତେ କୁଟିଆ ତାଙ୍କ ସାମ୍ନାରେ 3 ପ୍ଲେୟାର ପୁଣି ଥରେ, ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ 5 ମ୍ୟାଚ୍ ପୁରାପୁରି ପର୍ଜଙ୍ଗ ଭାଇମାନେ ଜିତି ସାରିଛନ୍ତି ବର୍ତ୍ତମାନ। ଯଦି ସେ ଆଉ ଗୋଟେ ବି ରାଉଣ୍ଡ ଯଦି ମନେକର ପର୍ଜଙ୍ଗ ଭାଇମାନେ ଜିତିଯିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଫାଇନାଲ୍କୁ ସିଧାସଳଖ ପ୍ରବେଶ କରିବେ, ତାଙ୍କ ପାଖରେ ବର୍ତ୍ତମାନ ଆଉ ଡର କିଛି ନାହିଁ, କାହିଁକିନା ଗୋଟେ ମ୍ୟାଚ୍ ଜିତିବା କିଛି ବି କଷ୍ଟ ନୁହଁ। କିନ୍ତୁ ଏପଟେ ପୁଣି ଥରେ ଗୋଟେ ରାଉଣ୍ଡ ଜିତି ଯାଇଛନ୍ତି ଢେଙ୍କାନାଳ ଭାଇମାନେ। ଦେଖାଯାଉ ଢେଙ୍କାନାଳ ଭାଇମାନେ ପୁଣି ଥରେ କ'ଣ ତାଙ୍କର ପ୍ରତ୍ୟାବର୍ତ୍ତନ କରିପାରିବେ, ତାଙ୍କ ମ୍ୟାଚ୍ରେ କ'ଣ ପୁଣି ଥରେ ସେମାନେ ଯେଉଁଟା କୁହାଯାଏ ୱାପସି କରିପାରିବେ, ୱାପସି କରିକି କ'ଣ ପୁଣି ଫାଇନାଲ୍କୁ ପ୍ରବେଶ କରିବା ପାଇଁ ପୁରାପୁରି ଫୁଲ୍ ଚେଷ୍ଟା କରିବା ସହିତ ଚେଷ୍ଟାରେ, ଏବଂ କ'ଣ ସଫଳ ହେବେ, ତ ଏହିସବୁ ଜିନିଷକୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଭାଇମାନେ ଗୋଟିଏ କଥା, ଗୋଟିଏ ରିକ୍ୱେଷ୍ଟ କେବଳ ମୋର ରଖିବେ ଭାଇମାନେ, ଏତେ ଭିଡ଼ିଓକୁ ଦେଖୁଛନ୍ତି, ଏତେ ପରିଶ୍ରମ ମୁଁ କରୁଛି ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ବନେଇବା ପାଇଁ, ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ପ୍ଲିଜ୍ ଭାଇମାନେ ଗୋଟେ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ, ପ୍ରଥମ ଥର ପାଇଁ ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ଭାଇମାନେ କରିଦିଅନ୍ତୁ, ଏମିତିରେ ଗୋଟେ ମନକୁ ଖୁସି ଲାଗିବ, ଆହୁରି ମୋଟିଭେଟ୍ ହୋଇକି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି, ଆହୁରି ବହୁତ ବଢ଼ିଆ ଭିଡ଼ିଓ ବନେଇବି। ତେଣୁକରି ଭାଇମାନେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ କି ପୁଣି ବର୍ତ୍ତମାନ ଯଦି ଆମେ ଦେଖିବା ପୁରାପୁରି ପୁରା ଫୁଲ୍ ପରଫର୍ମାନ୍ସ ଦେଉଛନ୍ତି ଆମର, ଯଦି ଦେଖିବା ଆମେ ଢେଙ୍କାନାଳ ଭାଇମାନେ ପୁରା ଫୁଲ୍ ଦମ୍ରେ ଅଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ପୁଣି ଥରେ ଦେଖୁଥିବେ କି ବିଜେଟି ମିଲନ ଏକୁଟିଆ ତାଙ୍କ ସାମ୍ନାରେ ପୁଣି ଥରେ 4 ପ୍ଲେୟାର ଅଛନ୍ତି, 3 ପ୍ଲେୟାର ଥିଲେ ବୋଧେ ବଞ୍ଚେଇ ଦେଇଛନ୍ତି, ଏବଂ ପୁଣି ଥରେ 4 ପ୍ଲେୟାର ଯଦି ଆପଣମାନେ ଦେଖିପାରିବା। ତେଣୁକରି ମୁଁ ଯେଉଁଟା କହୁଥିଲି କି 5 ମ୍ୟାଚ୍ ହାରିସାରିଲା ପରେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା କି ନାହିଁ ଆମେ
ଏକୁଟିଆ ଯିବାର ନାହିଁ, ଅଲଗା ଅଲଗା ଯିବାର ନାହିଁ, ଆମେ ଏକାଠି ଯିବା, ସମସ୍ତେ ସାଙ୍ଗ ହୋଇକି ଯିବା, ସାଙ୍ଗ ହୋଇକି ଗଲେ କେହି ବି ଆମକୁ ହରାଇ ପାରିବେନି। ତ ସେଇ ଚିନ୍ତାଧାରା ନେଇକି ବର୍ତ୍ତମାନ ଢେଙ୍କାନାଳ ଟିମ୍ ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣି ଥରେ ଗୋଟେ ମ୍ୟାଚ୍ ପରେ ମ୍ୟାଚ୍, ମ୍ୟାଚ୍ ପରେ ମ୍ୟାଚ୍, ମ୍ୟାଚ୍ ପରେ ମ୍ୟାଚ୍ ଜିତି ଜିତି ଚାଲିଛନ୍ତି। ଏବଂ ଯେଉଁଟା ଆମେ ଦେଖୁଥିଲେ କି 4-0 ମ୍ୟାଚ୍ ଥିଲା, ବର୍ତ୍ତମାନ 5-3 ଆସିଛନ୍ତି। ଏମାନେ ବର୍ତ୍ତମାନ 3ଟା ରାଉଣ୍ଡ ପୁରାପୁରି ଜିତି ସାରିଛନ୍ତି ମୋର ଢେଙ୍କାନାଳ ଭାଇମାନେ। କିନ୍ତୁ ପରଜଙ୍ଗ ଭାଇମାନଙ୍କ ମୁଣ୍ଡରେ ବର୍ତ୍ତମାନ ଟିକେ ଚିନ୍ତା ବଢ଼ିଯାଇଛି, କାହିଁକିନା ସେମାନେ ମ୍ୟାଚ୍ ପରେ ମ୍ୟାଚ୍ ଜିତିବାକୁ ଚାଲୁଛନ୍ତି। ଏବଂ ନାୟକ ଫ୍ରି ଫାୟାର ଯିଏକି କ୍ୟାପଟେନ୍ ଦଳର ବର୍ତ୍ତମାନ ଡାଉନ୍ ହୋଇଯାଇଛନ୍ତି, ବୋଧେ ହେଡ୍ସଟ୍ରେ ଡାଉନ୍ କରିଥିଲେ ନା କ'ଣ, ସେ ଯାହା ବି ହଉ ବର୍ତ୍ତମାନ ଡାଉନ୍ ହୋଇଯାଇଛନ୍ତି। ଏବଂ ମିଷ୍ଟର ଅମି ବୋଧେ ବଞ୍ଚିଛନ୍ତି ନା, ମିଷ୍ଟର ଅମି ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ରିଭାଇଭ୍ ଦେବାର ଚେଷ୍ଟା କରୁଛନ୍ତି, କିନ୍ତୁ ପୁଣି ଥରେ ପୁରାପୁରି ଫୁଲ୍ କିଲ୍ କରିଦେଇଛନ୍ତି। ବର୍ତ୍ତମାନ ମିଷ୍ଟର ଅମି ତାଙ୍କ ସାମ୍ନାରେ 3 ପ୍ଲେୟାର, ଏପଟେ ପ୍ରୋ ପ୍ଲେୟାର ତାଙ୍କ ସାମ୍ନାରେ 3 ପ୍ରୋ ପ୍ଲେୟାର। ତ ବର୍ତ୍ତମାନ ଯଦି ଆମେ ଦେଖିବା ତ ମିଷ୍ଟର ଅମି ଯିଏକି ମୁଭମେଣ୍ଟର ମାଷ୍ଟର ଏବଂ ଏମ୍ପି ଫୁଟ୍ର ବାଦଶା, ଦେଖାଯାଉ ସେ କ'ଣ 3 ଜଣ ଯାକୁ ପୁରାପୁରି ଏକାଥରେ କ'ଣ 3 ଜଣ ଯାକୁ ନକ୍ଆଉଟ୍ କରିପାରିବେ, 3 ଜଣ ଯାକୁ କ'ଣ ମାରିକି ତାଙ୍କ ଟିମ୍କୁ ଏକାଥରେ ଫାଇନାଲ୍ର ସ୍ୱାଦ ଚଖେଇ ପାରିବେ। ତ ଏଇସବୁ ଜିନିଷକୁ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚିତ ଭାବରେ ଦେଖନ୍ତୁ ଭାଇମାନେ। ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଅଛି କିଏ କେଉଁ ଟିମ୍ ଜିତିବ, କେଉଁ ଟିମ୍ ହାରିବ। ତେଣୁକରି ଭିଡ଼ିଓକୁ ଗୋଟେ ଥର ଲାଇକ୍ କରିଦିଅନ୍ତୁ ମୋ ଭାଇମାନେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମିଷ୍ଟର ଅମି କେବଳ ଜଣେ ହିଁ ପ୍ଲେୟର ବଞ୍ଚିଛନ୍ତି, ଏବଂ ସାମ୍ନାରେ ତାଙ୍କର 3 ପ୍ଲେୟାର ଅଛନ୍ତି। ସେପଟେ ଅଛନ୍ତି Blue777 ରାଧେ ଭାଇ, ମିଷ୍ଟର ବ୍ୟାଡ୍ ବୟ, ବହୁତ ହି ଖତରନାକ ପ୍ଲେୟାର ଅଛନ୍ତି। ମିଷ୍ଟର ବ୍ୟାଡ୍ ବୟକୁ ଆମେ ଦେଖିନଥିଲୁ ସେତେବେଳୁ, ସେ 6ଟା କିଲ୍ କରିସାରିଛନ୍ତି। ଆଉ ରାଧେ ଭାଇ ଯାହାଙ୍କ ବିଷୟରେ ମୁଁ ସବୁ ମ୍ୟାଚ୍ରେ ହିଁ କହେ, ସେ ବର୍ତ୍ତମାନ ସୁଦ୍ଧା 5 କିଲ୍ କରିସାରିଛନ୍ତି। ଆଉ ଯଦି କ୍ୟାପଟେନ୍କୁ ଦେଖିବା, କ୍ୟାପଟେନ୍ ବହୁତ ହି ବଢ଼ିଆ କ୍ୟାପଟେନ୍ସିପ୍ କରିକି 4ଟା କିଲ୍ କରିସାରିଛନ୍ତି। କିନ୍ତୁ ତାଙ୍କର ଯଦି ଆମେ ଦେଖିବା କେବଳ ଗୋଟିଏ ଭୁଲ୍ ରହୁଛି କି ସେମାନେ ଏକାଠି ରହୁନାହାନ୍ତି, ସେମାନେ ଟିକେ ଦୂରିଆ ଦୂରିଆ ପଳାଉଛନ୍ତି, ଯାହାଫଳରେ କି ସେମାନେ ହାରିଯାଉଛନ୍ତି। ବର୍ତ୍ତମାନ ବୋଧେ ଏଲିମିନେଟ୍ ହେବାର ଚାନ୍ସେସ୍ ଅଛି ମିଷ୍ଟର ଅମି, କିନ୍ତୁ ଦେଖାଯାଉ ବହୁତ ବଢ଼ିଆ ବଢ଼ିଆ ଗ୍ଲୁଆଲ୍ ପକେଇ ଆସ୍ତେ ଆସ୍ତେ ଏବଂ ଜୋନ୍କୁ ପୁରାପୁରି ବର୍ତ୍ତମାନ ପଳେଇ ଆସିଛନ୍ତି ଜୋନ୍କୁ ପୁରାପୁରି, ଏବଂ ଏଲିମିନେଟ୍ ହେବାର ଡର ଆଉ ନାହିଁ ତାଙ୍କ ପାଖରେ। ତ ବର୍ତ୍ତମାନ ଦେଖାଯାଉ 1 ପ୍ଲେୟାର୍ ଭର୍ସେସ୍ 3 ପ୍ଲେୟାର୍ ସିଚୁଏସନ୍ ପୁଣି ଥରେ। ସେପଟୁ ରାଧେ ଭାଇ ପୁରାପୁରି ତଡ଼ି ଆଣୁଛନ୍ତି, ଏବଂ ନାହିଁ ବହୁତ ପ୍ରକାର କୋସିସ ପରେ ମଧ୍ୟ ସେମାନେ ପୁଣି ଥରେ ଜିତି ଯାଇଛନ୍ତି। ଯଦି ଆମେ ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ଢେଙ୍କାନାଳ ଟିମ୍ ବର୍ତ୍ତମାନ ବଢ଼ି ଗଲା ବେଳକୁ ସେପଟେ ପରଜଙ୍ଗ ଟିମ୍ ଟିକେ ଡାଉନ୍ ହୋଇଯାଉଛି। ବର୍ତ୍ତମାନ ମ୍ୟାଚ୍ର ଯଦି ଆମେ ପରସେଣ୍ଟେଜ୍ ଦେଖିବା ତ ଗୋଟେ ଟିମ୍ ପଟେ 60% ରହିଲା ବେଳକୁ ଆଉ ଗୋଟେ ଟିମ୍ ପଟେ 40% ରହୁଛି। ବର୍ତ୍ତମାନ ଜିତିବାର ଯେଉଁ ପସିବିଲିଟି ରହିଛି, ଜିତିବାର ଯେଉଁ ଆଶା ରହିଛି, ସେଇଟା ବର୍ତ୍ତମାନ ଧୀରେ ଧୀରେ ଢେଙ୍କାନାଳ ଭାଇମାନେ ବର୍ତ୍ତମାନ ଜିତି ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖୁଥିବେ ପୁଣି ଥରେ 3 ଭର୍ସେସ୍ 3 ସିଚୁଏସନ୍, ରାଧେ ଭାଇ ବର୍ତ୍ତମାନ ପୁଣି ଥରେ ନକ୍ଡାଉନ୍ କରିଦେଇଛନ୍ତି ହେଡ୍ସଟ୍ ଦ୍ୱାରା, ଏବଂ ନାୟକ ଫ୍ରି ଫାୟାର୍କୁ ବୋଧେ ମାରିଦେଇଛନ୍ତି। ସେ ହେଡ୍ସଟ୍ରେ ନାୟକ ଫ୍ରି ଫାୟାର୍କୁ ମାରିଦେଇଛନ୍ତି। 3ଟା ଯାକ ପ୍ଲେୟାର ବର୍ତ୍ତମାନ ସାଥିରେ ଅଛନ୍ତି, ରାଧେ ଭାଇ, Blue777, ମିଷ୍ଟର ବ୍ୟାଡ୍ ବୟ, ରାଧେ ଭାଇ, ୱାଟ୍ ଏ ପ୍ଲେୟାର ରାଧେ ଭାଇ ବର୍ତ୍ତମାନ ସୁଦ୍ଧା 7 କିଲ୍ କରିସାରିଛନ୍ତି। ଏବଂ ଯଦି ଆମେ ଦେଖିବା ସେପଟେ ମିଷ୍ଟର ଅମି 11 କିଲ୍ କରିକି ସମସ୍ତଙ୍କଠୁ ହାଏଷ୍ଟ ଅଛନ୍ତି। 2 ଭର୍ସେସ୍ 3 ସିଚୁଏସନ୍ ପୁଣି ଥରେ ବର୍ତ୍ତମାନ Blue777 M1887 ଧରିଛନ୍ତି। ଦେଖାଯାଉ କ'ଣ ହେଉଛି। Blue777 ବର୍ତ୍ତମାନ ପୁଣି ଏକ ପ୍ଲେୟାରକୁ ଡାଉନ୍ କରିଦେଇଛନ୍ତି, ସେମାନେ ପୁଣି ଏକ ପ୍ଲେୟାରକୁ ଡାଉନ୍ କରିଦେଇକି BGT ମିଲନକୁ ବର୍ତ୍ତମାନ ଫୁଲ୍ କିଲ୍ ନେଇଯାଇଛନ୍ତି। ଏବଂ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି ନା Blue777 ଏବଂ ସାମ୍ନାରେ କେବଳ ଗୋଟେ ପ୍ଲେୟାର ଯଦି ଦେଖାଯାଏ ପୁଣି ଥରେ ମିଷ୍ଟର ଅମି ହିଁ କେବଳ ବଞ୍ଚିଛନ୍ତି। ମିଷ୍ଟର ଅମି ଯିଏକି ବହୁତ ବଢ଼ିଆ ମୁଭମେଣ୍ଟ ଏବଂ ବହୁତ ବଢ଼ିଆ ଏମ୍ପିପଟି ଚଲାଇକି ଦର୍ଶକମାନଙ୍କ ମନ କିଣି ନିଅନ୍ତି, ବହୁତ ହି ବଢ଼ିଆ ମୁଭମେଣ୍ଟ ତାଙ୍କର। ମିଷ୍ଟର ଅମିଙ୍କ ବିଷୟରେ ଯାହା ବି କହିଲେ କମ୍ ହେବ, ବହୁତ ବଢ଼ିଆ ଖେଳନ୍ତି। କିନ୍ତୁ ଏପଟେ ପୁଣି ଥରେ ରାଧେ ଭାଇ ତାଙ୍କୁ ହେଡ୍ସଟ୍ ଦ୍ୱାରା ମାରିଦେଇଛନ୍ତି। ତ ବର୍ତ୍ତମାନ ମ୍ୟାଚ୍ ବର୍ତ୍ତମାନ 50-50 ହୋଇଯାଇଛି, କାହିଁକିନା ଏଇଟା ହେଉଛି ଲାଷ୍ଟ ରାଉଣ୍ଡ। ଭାଇମାନେ ବର୍ତ୍ତମାନ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ କି କିଏ ଜିତିବ। ଆପଣମାନେ ପ୍ରଥମରୁ ଭାବୁଥିବେ କି ବୋଧେ ଜିତି ଯାଇଥିବ, କି ବୋଧେ ପରଜଙ୍ଗ ଭାଇମାନେ ଜିତିଯିବେ, କିମ୍ବା ପରଜଙ୍ଗ ଭାଇମାନେ ଜିତି ଯାଉଥିବେ। ତ ସେଇଟା ଭୁଲ ବର୍ତ୍ତମାନ, କାହିଁକିନା ସେମାନେ ଅଧିକା ରାଉଣ୍ଡରେ, ପ୍ରଥମରୁ ସେମାନେ ଅଧିକା ରାଉଣ୍ଡରେ ଥିଲେ, କିନ୍ତୁ ବର୍ତ୍ତମାନ 5-5 ସିଚୁଏସନ୍ ଆସିଯାଇଛି, କାହିଁକିନା ବର୍ତ୍ତମାନ 50-50 କହିବାକୁ ବର୍ତ୍ତମାନ କିଛି ବି କହିହେବ ନାହିଁ, କାହିଁକିନା ବର୍ତ୍ତମାନ ଜିତିବା ନାମୁନକିନ୍, ଏବଂ କିଏ ଜିତିବ କିଏ ହାରିବ ବର୍ତ୍ତମାନ କହିବା ମୁସ୍କିଲ। ଆଉ କେବଳ ଅଳ୍ପ କ୍ଷଣ ପରେ ଆମକୁ ଜଣାପଡ଼ିଯିବ ଆଉ କେବଳ ଅଳ୍ପ ସମୟ ପରେ କି କିଏ ଜିତିବ କିଏ ହାରିବ କ'ଣ ହେବ। ଏପଟେ ନାୟକ କ୍ୟାପଟେନ୍ ତାଙ୍କ ଟିମ୍କୁ ଧରିକି ସେପଟେ ଆଗେଇ ଚାଲୁଛନ୍ତି, ଗ୍ଲୁଆଲ୍ ଉପରେ ଗ୍ଲୁଆଲ୍ ପକେଇକି। ଏପଟେ ମିଷ୍ଟର ନିଶାନ୍ତ ସେମାନେ ଜଗିକି ଅଛନ୍ତି। ଏବଂ ଯଦି ଆମେ ସେପଟେ ଦେଖିବା, ସେପଟେ ଟିମ୍ରେ ମଧ୍ୟ ବହୁତ ହି ଖତରନାକ, ବହୁତ ହି ବଢ଼ିଆ ପ୍ଲେୟାର ସବୁ ଅଛନ୍ତି। ଏବଂ ଯଦି ଦେଖିବା ଆମେ ରାଧେ ଭାଇ ଏପର୍ଯ୍ୟନ୍ତ 8 କିଲ୍ କରିସାରିଛନ୍ତି, ଏବଂ କେହି ବି ଜଣେ ଡାଉନ୍ ହୋଇନାହାନ୍ତି। ବର୍ତ୍ତମାନ ଯଦି ଆପଣମାନେ କମ୍ବିନେସନ୍ ଦେଖୁଥିବେ ତ ସମସ୍ତଙ୍କର ଏଲିମିନେଟ୍ ହେବାର ଡର ରହିଛି, ସମସ୍ତଙ୍କର ଜିତିବାର ଆଶା ରହିଛି, ଏବଂ ଗୋଟେପଟେ ଜିତିବାର ଆଶା ନେଇକି ଆସିଛନ୍ତି, ଏବଂ ଗୋଟେପଟେ ହାରିବାର ମଧ୍ୟ ଡର ରହିଛି କି କାଳେ ଆମେ ହାରିଯିବୁ। କିନ୍ତୁ ଗୋଟେ କଥା ମୁଁ କହିରଖେ ଯେ ଭାଇମାନେ ଏଠିକି ଯେକୌଣସି ଟିମ୍ ବି ଆସୁଛନ୍ତି, ସମସ୍ତେ ବଢ଼ିଆ ଟିମ୍, ତେଣୁକରି କିଏ ହାରିଲା କିଏ ଜିତିଲା ସେଟା କିଛି କଥା ନାହିଁ। ଯଦି ସେମାନେ ଆଜି ହାରିଛନ୍ତି ତେବେ କାଲି ନିଶ୍ଚିତ ଭାବରେ ସେମାନେ ଜିତିବେ, ସେମିତି କିଛି କଥା ନାହିଁ। ଏବଂ ଯେଉଁ କଥା ଆମେ କହୁଥିଲୁ କି ବାପସି କରିପାରିବେ କି ଢେଙ୍କାନାଳ ଟିମ୍, ନିଶ୍ଚିତ ଭାବରେ ବାପସି କରିପାରିବେ, କାହିଁକିନା ବର୍ତ୍ତମାନ 3 ଭର୍ସେସ୍ 1 ସିଚୁଏସନ୍ ପୁଣି ଥରେ, ଏବଂ କେବଳ BGT ମିଲନ ହିଁ ବଞ୍ଚିଛନ୍ତି, ଏବଂ ତାଙ୍କ ସାମ୍ନାରେ 3
ପିଲାରେ ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଟିମ୍ ଫାଇନାଲରେ ପ୍ରବେଶ କରିଛି। ଆପଣମାନେ କିଲ୍ ଦେଖିପାରିବେ, ତେଣୁକରି ବର୍ତ୍ତମାନ ସେ ଢେଙ୍କାନାଳ ଟିମ୍ ଫାଇନାଲରେ ପ୍ରବେଶ କରିଛି।